ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଚା ଆଉ ବିସ୍କୁଟ ମାନେ କମ୍ବିନେସନଟା କେମିତି ଲାଗେ? ମୋତେ ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଚା କରିକି ପିଇଲି। ତାପରେ ଟିକେ ଇପି କଲି ମୁଁ ଖାଇବି ବୋଲି। ତାପରେ ଆମେ ସମସ୍ତେ ଟିକେ ମଜା କଲୁ ମିଶିକି। ମୁଁ ଡିନରରେ କ'ଣ ଖାଇବି ବୋଲି ଭାବିକି ଚିକେନ ନେଇ ଆସିଲି ଆଉ ଚିକେନ ପାଇଁ ମୋ ମା ମସଲା କାଟିଦେଲା। ପିଆଜକୁ ଏବେ ମୁନମୁନ କରି କାଟିଦେଲି। ତାପରେ ଅଦାକୁ ଚୁନ ଚୁନ କରି କାଟିଦେଲି। ମୁଁ ପିଆଜ କାଟୁଛି, କିନ୍ତୁ ଏମାନଙ୍କ ଆଖିରେ ଲୁହ ଗଡୁଛି। ତାପରେ ରସୁଣ ବି ଛଡ଼େଇ ଦେଲୁ ଆମେ। ଏବେ କିଛି କଞ୍ଚା ଟମାଟୋ ମୁଁ କାଟି ନେଲି। ତାପରେ ମୋ ମା ଚୁଲି ଲଗେଇ ଦେଲା। ତାପରେ ଚୁଲିରେ କଢ଼େଇ ବସେଇକି, ତେଲ ପକେଇକି ପିଆଜ ଭାଜିଲୁ। ତାପରେ କିଛି ସମୟ ପରେ ମୋ ମା ରସୁଣ ପେଷ୍ଟ ଆଉ ଅଦା ପେଷ୍ଟ ପକେଇକି ଟିକେ ଘାଣ୍ଟି ଦେଲା। ତାପରେ ଟମାଟୋ ମଧ୍ୟ ପକେଇକି ତାପରେ ଟିକେ ଘାଣ୍ଟି ଦେଲା। ମସଲାଟା ପୁରା ପ୍ରିପେୟାର। ଏବେ ମସଲା ପୁରା ରେଡ଼ି ହେଇଗଲା। ତାପରେ ମସଲା ଉପରେ ଆମେ ଚିକେନ ଢାଳି ଦେଲୁ। ତାପରେ ଟିକେ ଚିକେନକୁ କଷିଲୁ। ଚିକେନ କଷିଲା ପରେ ଆଳୁ ଗୁଡ଼ା ପକେଇକି ତା ଉପରେ କଷିଦେଲୁ, ଯେମିତି ଆଳୁ ଗୁଡ଼ା ଭଲସେ ତା ସହିତ ସିଝିଯିବ, ଚିକେନ ସହିତ। ତାପରେ ତାକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେଲୁ।